आसंता 9 तारीख रु खोलिबो राज्यर समस्त दक्षता विकास एवं वैश्विक केन्द्र कोविड कट संक्रमण कमिबा परे एभळी निष्पत्ति नेछंती राज्य सरकार ए क्रममे ब्रह्मपुर सरकारी शिल्प तालीम अनुष्ठान मध्ये छात्र छात्रिंक पई खोलिबाकु जाउची केवल शेष वर्षरे पाठ पढुतबा पिलामानक पई आईटीआई को आसी परिबे दीर्घ दिन पर अनुष्ठान खोलुतबारु पिलामानक भितरे उत्साह देखिबाकु मिलिछि अधिक अपडेट पई ब्रह्मपुर जोडे होइछन्ती हम प्रतिनिधि कलाश बेहरा कलाश जेतु दीर्घ दिन परे समस्त देखबा कि दक्षता विकास एवं वैश्विक केन्द्र खोलुची संक्रमण कमिची एवं सेतिपई राज्य सरकार एभळी निष्पत्ति नेछन्ती जानबा को चाहिबो कि जेतु ब्रह्मपुर सरकारी शिल्प तालीम अनुष्ठान छात्र छात्री माने केते उत्साहित अछन्ती शिक्षक शिक्षयित्री माने कोन प्रतिक्रिया रखुछन्ती आदर निहाते स्वागतिक जहाँकि आसंता 9 तारीख ब्रह्मपुर शिल्प तालीम अनुष्ठान खोलाजिबो सेने मध्य समस्त प्रकार प्रस्तुत शेष होइछि कि भली भाबे सुरक्षित भाबे छात्र छात्री माने आसिबे एवं पाठपढ़ा सेमानंकर आरंभ हबो सेने मध्य समस्त प्रकार व्यवस्था कराइछि केवल जेतु शेष वर्षर छात्र छात्री माने आसिबे सेमानंकु मास्क परिधान थारु आरंभ करि कोन कोन जो कोविड नियम रखाइछि सेने मध्य से सिद्धक बा आलोचना करबा हम सहित किछि शिक्षक मध्य जोड़ी होइछि ना ए कोन कहबे जेतु आसंता 9 तारीख छात्र छात्री माने आसी आईडी को सेने कोन सब प्रस्तुत होइछि कोन कहबे यह गोटे निश्चित रूपे स्वागत योग्य जे पिला माने लास्ट ये जो कोरोना पीरियड रे पिला माने जो सब ऑनलाइन रे क्लास करूथले जहाद्वारा कि विभिन्न प्रकार समस्या मध्ये सम्मुखीन माने होथले जेतु नेटवर्क इश्यू रहूथला वर्तमान जो शेष वर्षर पिला माननको पई जे सरकार घोषणा कले 9 तारीख रु खोली होले एको निश्चित रूपे पिलांको पई मध्ये आम पई मध्ये गोटे स्वागत योग्य जे देव स्वागत योग्य आपन कोन पई कोन कोन गाइडलाइन रहिछि पिला माने जेतु पाठ पढिबे किमिति पाठ पढिए कोन कोन ନାଇଁ ଆମର ବର୍ତ୍ତମାନ ଯେଉଁ ସେକେଣ୍ଡ ଇୟର୍ ପିଲାମାନେ 9 ତାରିଖରୁ ଆସିବେ ଆମେ ସମସ୍ତେ ଠିକ୍ କରିଛୁ ଯେ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି ଆମ ଯେତିକି ପିଲା ଆସିବେ ସେଇ ପିଲାଙ୍କୁ 3ଟି ସିଫ୍ଟରେ ଆମେ ଭାଗ କରୁଛୁ ଏବଂ ଫାର୍ଷ୍ଟ ସିଫ୍ଟରେ ସେକେଣ୍ଡ ସିଫ୍ଟ ଏବଂ ଥାର୍ଡ଼ ସିଫ୍ଟ ସେଇ ଅନୁସାରେ ଆମେ ଭାଗ କରୁଛୁ ଆଉ ସେମାନେ ଆସିବେ ଏବଂ ସେମାନଙ୍କୁ ତାଲିମ ଦିଆଯିବ ଏବଂ ଆମେ ଯେଉଁ କ୍ଲାସ୍ ନିଆ ହେଉଥିଲା ଅନଲାଇନ୍ରେ ସବୁ ନେଉଥିଲେ କିନ୍ତୁ ବର୍ତ୍ତମାନ ଆଇଟିଆଇ ଗୋଟେ ହେଉଛି ପ୍ରାକ୍ଟିକାଲ୍ ଓରିଏଣ୍ଟେଡ଼୍ ଇନଷ୍ଟିଚ୍ୟୁସନ୍ ତେଣୁ ଆମେ ସେଇଟାକୁ କେମିତି ପିଲାମାନେ ନିଜେ ଆସି ପ୍ରାକ୍ଟିକାଲ୍ କରିବେ ଏବଂ ଆଗକୁ ଯେଉଁ ଆଇଟିଆଇର ନାଁ ଅଛି ଭିନ୍ନ ଭିନ୍ନ କମ୍ପାନୀଗୁଡ଼ିକ ଆସିକି ଏଠିକୁ ଚୟନ କରି ନେଉଛନ୍ତି ଯଦିଓ ପିଲାମାନେ ଅନଲାଇନ୍ରେ ଆମେ ପାଠ ପଢ଼ୁଥିଲେ ମଧ୍ୟ ତାଙ୍କୁ ଆମେ କେମିତି ଫିଜିକାଲି ପ୍ରାକ୍ଟିକାଲ୍ ନଲେଜ୍ ଦେବୁ ଏବଂ ସେମାନେ କେମିତି ଅନ୍ୟ ଜାଗା ଯାଇକି କୃତକାର୍ଯ୍ୟ ହେବେ ଏଇ କୋଭିଡ୍ ଲାଇନ୍ରେ ମଧ୍ୟ ଆମେ ସେଇ ସମସ୍ତ ଚେଷ୍ଟା କରୁଛୁ ଏବଂ ଯେତେବେଳେ କୋଭିଡ୍ ଗାଇଡ଼ଲାଇନ୍ ଅଛି ଡିଷ୍ଟାନ୍ସ ମେଣ୍ଟେନ୍ କରିବା ବା ମାସ୍କ ପିନ୍ଧିବା ହ୍ୟାନିଟାଇଜର୍ କରିବା ସବୁଯାକ ଆମେ ପ୍ରିକସନ୍ ନେଇ ରେଡ଼ି ହେଇକି ଅଛୁ ପିଲା 9 ତାରିଖକୁ ଆସିଲେ ସେଇ ଅନୁସାରେ ଆମେ ଆପଣଙ୍କ କ'ଣ କେତେ ଉତ୍ସାହିତ ଯେହେତୁ ଗୋଟେ ପିଲା ଆସୁନଥିଲେ ଖାଁ ଖାଁ ଲାଗୁଥିଲା ପରିବେଶ ଏବେ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଆସିବେ ପାଠପଢ଼ା ଆରମ୍ଭ ହେବ କେମିତି ଦେଖୁଛନ୍ତି ନିଶ୍ଚିତ ଗୋଟେ ଭଲ ପଦକ୍ଷେପ ସରକାରଙ୍କର ଖୁସି ବି ଲାଗୁଛି ଯେଉଁଟାକି ଆଇଟିଆଇଟା ପୁରା କାଁ କାଁ ଥିଲା ବର୍ତ୍ତମାନ ଟିକେ ଗହଳି ହେବ ଆମକୁ ବି ଖୁସି ଲାଗିବ ଆପଣ କ'ଣ କହିବେ କେତେ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀମାନେ ଆସିବେ ଗୋଟେ କଟକଣା ମାଧ୍ୟମରେ ମଧ୍ୟ ସେମାନଙ୍କୁ ପାଠ ପଢ଼ା ହେବ ଏଇ ଯେଉଁ କୋଭିଡ୍ ଲାଇନ୍ ଯେଉଁ ଆମର ଚାଲିଛି ଏଇ କୋଭିଡ୍ ଲାଇନ୍ରୁ ଏବେ 9 ତାରିଖ ଦିନ ଆମର ଗଭର୍ଣ୍ଣମେଣ୍ଟ ସରକାର କହିଲେ ଯେ ଆଇଟିଆଇ ଖୋଲିବ ବୋଲି ଏହା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଯେଉଁ ପିଲାମାନେ ଅନଲାଇନ୍ରେ କ୍ଲାସ୍ କରୁଥିଲେ ସେଥିରେ ସେମାନଙ୍କର ନେଟୱାର୍କ ଇସ୍ୟୁ ରହୁଥିଲା ଏବେ ଆସିବେ ସେମାନେ ଯାହା ଆମର କୋଭିଡ୍ ଲାଇନ୍ WHO ଅନୁସାରେ ଯାହା ଅଛି ଗାଇଡ଼ଲାଇନ୍ ତାକୁ ପାଳନ କରିକି ଆମର ପାଠ୍ୟକ୍ରମ କାର୍ଯ୍ୟକ୍ରମ ଆରମ୍ଭ ହେବ ନିହାତି ଭାବେ ସ୍ୱାଗତିକା ଶୁଣିଥିଲେ ଯାହାକି ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି କାରଣ ଦୀର୍ଘ ଦିନ ପରେ ଛାତ୍ରଛାତ୍ରୀମାନେ ଯାହାକି ସେ ଶିଳ୍ପ ତାଲିମ ଅନୁଷ୍ଠାନକୁ ଆସିବେ ଏବଂ କୋଭିଡ୍ କଟକଣା ଯେଉଁ ରହିଛି ମାସ୍କ ପରିଧାନ କରି ଯାହାକି ଶ୍ରେଣୀଗୃହରେ ବସି ସେମାନଙ୍କୁ ଥିଓରି କ୍ଲାସ୍ ହେବ ଏବଂ ଏହାପରେ ଯାହାକି ପ୍ରାକ୍ଟିକାଲ୍ ଲ୍ୟାବ୍ରେ ମଧ୍ୟ ରହିଛି ସେହି ଲ୍ୟାବ୍ରେ ମଧ୍ୟ ସାମାଜିକ ଦୂରତା ରଖାଯିବ ସେମାନେ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ବିଷୟରେ ତାଲିମ ଯାହାକୁ ନେଇ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ କେବଳ ଛାତ୍ରଛାତ୍ରୀ ନୁହନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ବେଶ ଖୁସି ଅଛନ୍ତି ଧନ୍ୟବାଦ କଳାଶ ଆପଣଙ୍କ ତମାମ ସୂଚନା ପାଇଁ ପରବର୍ତ୍ତୀ ଖବରକୁ ଆସିବା ବସ୍ତିରେ ବୁଲିଲା ଖଣ୍ଡା କାତି ସିସିଟିଭିରେ କଏଦ ହେଲା ଚିତ୍ର ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ପଡ଼ାଶୁଣୀ ସ୍ଥିତ ମୁଣ୍ଡାସାହି ବସ୍ତିରେ ଏକ ଛୋଟ ପିଲା କଳିକୁ କେନ୍ଦ୍ର କରି ହୁଣା କଟା ହୋଇଛି ସଂଘର୍ଷରେ ବସ୍ତିର ପ୍ରାୟ 8-10 ଜଣ ଯୁବକ ଗୁରୁତର ଭାବେ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ସନ୍ଧ୍ୟାରେ ହଠାତ୍ ସାହି ଭିତରକୁ ପ୍ରାୟ 20 ଜଣ ଦୁର୍ବୃତ୍ତ ଖଣ୍ଡା ଭୁଜାଲି ଛୁରୀ ପ୍ରଭୃତି ମାରଣାସ୍ତ୍ରରେ ସଜ୍ଜିତ ହୋଇଆସି ମାରପିଟ୍ ଏବଂ ହଣାକଟା ଆରମ୍ଭ କରିଦେଇଥିଲେ ସାହି ଭିତରେ ଯାହାକୁ ଦେଖିଲେ ମାଡ଼ ମାରିବା ସହିତ ହାଣି ପକାଇଥିଲେ ଯାହାଫଳରେ ବସ୍ତି ଭିତରେ ଏକ ପ୍ରକାର ଆତଙ୍କ ଖେଳିଯାଇଥିଲା ଏହାକୁ ପ୍ରତିରୋଧ କରି ବସ୍ତିର 8-ରୁ ଅଧିକ ଯୁବକ ଆହତ ହୋଇଛନ୍ତି ଖବର ପାଇ ମଞ୍ଚେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ଆକ୍ରମଣକାରୀମାନେ ସେଠାରୁ ଫେରାର ହୋଇଯାଇଥିଲେ ମଞ୍ଚେଶ୍ୱର ଥାନାରେ ଏନେଇ ଅଭିଯୋଗ ହୋଇଛି ପୋଲିସ ଛାନ୍ଭିନ୍ ଜାରି ରଖିଛି
नेटवर्क 18 यह सुनिश्चित करने को चाहे प्रत्येक भारतीय को कोविड टीका मिलू। टीकाकरण संपर्क में सचेतनता सृष्टि पर नेटवर्क 18 एवं फेडरल बैंक रो प्रयास संजीवनी ए शॉर्ट ऑफ लाइफ को समर्थन करंतु। स्वास्थ्य विशेषज्ञ अपोलो 24x7।